ଗଡ଼୍ ବ୍ଲେସ୍ ୟୁ। ଆଜି ଆମେ ଏହି ଭିଡ଼ିଓରେ ଶୋଇବା ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥାଏ ସେ ବିଷୟରେ କିଛି ଜାଣିବା। ଶୋଇବା ଉଭୟ ଶାରୀରିକ ଏବଂ ମାନସିକ ସୁସ୍ଥତା ପାଇଁ ଅନେକ ଲାଭ ପ୍ରଦାନ କରେ। ବେନିଫିଟ୍ ନମ୍ବର ୱାନ୍, ଶୋଇବା ଶରୀରକୁ ଟିସୁ, ମାଂସପେଶୀ ଏବଂ କୋଷଗୁଡ଼ିକର ମରାମତି ଏବଂ ନବୀକରଣ କରିବାକୁ ଅନୁମତି ଦିଏ। ଶାରୀରିକ ପୁନରୁଦ୍ଧାର ଏବଂ ବୃଦ୍ଧିକୁ ପ୍ରୋତ୍ସାହିତ କରେ। ପର୍ଯ୍ୟାପ୍ତ ନିଦ ମସ୍ତିଷ୍କର କାର୍ଯ୍ୟକୁ ବଢ଼ାଇଥାଏ। ସ୍ମୃତି, ଏକାଗ୍ରତା ଏବଂ ସମସ୍ୟା ସମାଧାନ କ୍ଷମତାକୁ ଉନ୍ନତ କରିଥାଏ। ଶୋଇବା ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ କରିଥାଏ, ଯାହା ଶରୀରକୁ ରୋଗ ଏବଂ ସଂକ୍ରମଣ ପାଇଁ ଅଧିକ ସ୍ଥିର କରିଥାଏ। ସଠିକ୍ ନିଦ ରକ୍ତଚାପକୁ ନିୟନ୍ତ୍ରଣ କରି ଏବଂ ହୃଦରୋଗର ଆଶଙ୍କା ହ୍ରାସ କରି ଏକ ସୁସ୍ଥ ହୃଦୟରେ ସହାୟକ ହୁଏ। ଭୋକ ଏବଂ ମେଟାବଲିଜିମ୍ ନିୟନ୍ତ୍ରଣ କରୁଥିବା ହରମୋନ୍ ନିୟନ୍ତ୍ରଣ କରି ଏକ ସୁସ୍ଥ ଓଜନ ବଜାୟ ରଖିବାରେ ପର୍ଯ୍ୟାପ୍ତ ନିଦ ଏକ ଭୂମିକା ଗ୍ରହଣ କରିଥାଏ। ଗୁଣାତ୍ମକ ଶୋଇବା ଶାରୀରିକ କାର୍ଯ୍ୟଦକ୍ଷତା, ପ୍ରତିକ୍ରିୟା ସମୟ ଏବଂ ସମନ୍ୱୟକୁ ଉନ୍ନତ କରିଥାଏ ଏବଂ ଦୈନନ୍ଦିନ କାର୍ଯ୍ୟକଳାପକୁ ଲାଭ ଦିଏ। ଅଧିକାଂଶ ସୁସ୍ଥ ବୟସ୍କମାନେ ଜାଗ୍ରତ ହେବା ସମୟରେ ବିଶ୍ରାମ ଅନୁଭବ କରିବା ପାଇଁ ନିୟମିତ କାର୍ଯ୍ୟସୂଚୀରେ ରାତିରେ 7-9 ଘଣ୍ଟା ଶୋଇବା ଆବଶ୍ୟକ କରନ୍ତି। ତଥାପି ଶୋଇବା ଆବଶ୍ୟକତା ବ୍ୟକ୍ତିଙ୍କ ଠାରୁ ଭିନ୍ନ ହୋଇଥାଏ। ଉଦାହରଣ ସ୍ୱରୂପ, କିଛି ଲୋକ 7 ଘଣ୍ଟାରୁ କମ୍ ଆବଶ୍ୟକ କରୁଥିବା ବେଳେ ଅନ୍ୟମାନେ ଅଧିକ ଆବଶ୍ୟକ କରିପାରନ୍ତି। ଶୋଇବା 5ଟି ପର୍ଯ୍ୟାୟରେ ଘଟିଥାଏ, ଜାଗ୍ରତ N1, 8, N2, N3 ଏବଂ REM। N1ରୁ N3 ପର୍ଯ୍ୟାୟଗୁଡ଼ିକ ଅଣଦ୍ରୁତ ଚକ୍ଷୁ ଗତି NREM ନିଦ ଭାବରେ ବିବେଚନା କରାଯାଏ। ପ୍ରତ୍ୟେକ ପର୍ଯ୍ୟାୟ ଧୀରେ ଧୀରେ ଗଭୀର ନିଦକୁ ନେଇଥାଏ। ଚତୁର୍ଥ ପର୍ଯ୍ୟାୟ ହେଉଛି REM ନିଦ, ଯେତେବେଳେ ଆଖି ବନ୍ଦ ହେବା ସମୟରେ ଆଖି ଦ୍ରୁତ ଗତିରେ ଗତି କରେ ଏବଂ ଏହି ପର୍ଯ୍ୟାୟରେ ଅଧିକାଂଶ ସ୍ୱପ୍ନ ଦେଖାଯାଏ। ଏଣୁ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯଥେଷ୍ଟ ନିଦ ଏକ ଦୀର୍ଘ ଜୀବନ ଏବଂ ସାମଗ୍ରିକ ଉନ୍ନତ ସ୍ୱାସ୍ଥ୍ୟ ଫଳାଫଳ ସହିତ ଜଡ଼ିତ। ଉତ୍ତମ ନିଦ୍ରାର ସ୍ୱଚ୍ଛତାକୁ ପ୍ରାଥମିକତା ଦେବା ଏବଂ ସ୍ଥିର ଗୁଣାତ୍ମକ ନିଦ୍ରା ସାମଗ୍ରିକ ସ୍ୱାସ୍ଥ୍ୟ ଏବଂ ସୁସ୍ଥତାକୁ ବହୁଗୁଣିତ କରିପାରିବା। ଧନ୍ୟବାଦ।